ଚାଲନ୍ତୁ ଆମେ ବାଇବଲ ପଢିବା। ଲେବ୍ୟ ପୁସ୍ତକ 1 ପର୍ବ 1 ପଦରୁ 13 ପଦ ପର୍ଯ୍ୟନ୍ତ। ଅନନ୍ତର ସଦାପ୍ରଭୁ ସମାଗମ ତମ୍ବୁରୁ ମଶାଙ୍କୁ ଡାକି କହିଲେ, ତୁମେ ଇସ୍ରାଏଲ ସନ୍ତାନମାନଙ୍କୁ ବୋଲ ଓ ସେମାନଙ୍କୁ କୁହ, ତୁମମାନଙ୍କ ମଧ୍ୟରେ କେହି ଯେବେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଡି ଉତ୍ସର୍ଗ କରେ, ତେବେ ସେ ଗୋରୁ ଅବା ମେଷ ପଲରୁ ଆପଣ ବଡି ଆଣି ଉତ୍ସର୍ଗ କରୁ। ସେ ଯେବେ ଗୋଟରୁ ହମାର୍ତକ ବଡି ଦିଏ, ତେବେ ନିଖୁନ୍ତ ପଶୁ ନେବ। ସଦାପ୍ରଭୁଙ୍କ ଚାମୁରେ ଗ୍ରାହ୍ୟ ହେବା ନିମନ୍ତେ ସମାଗମ ତମ୍ବୁ ଦ୍ୱାରା ନିକଟକୁ ତାହା ଆଣିବ। ପୁଣି ସେ ହୋମ ବଡିର ମସ୍ତକରେ ଆପଣ ହସ୍ତ ନିର୍ଭର ଦେବ। ତହିଁରେ ସେହି ବଡି ତାହାର ପ୍ରାୟଶ୍ଚିତ ରୂପେ ଗ୍ରାହ୍ୟ ହେବ। ତହୁଁ ସେ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ଗୋବତ୍ସକୁ ବଧ କରିବ। ଆଉ ହାରଣର ପୁତ୍ର ଯାଜକଗଣ ତାହାର ରକ୍ତ ନେଇ ସମାଗମ ତମ୍ବୁର ଦ୍ୱାର ସମୀପସ୍ଥ ବେଦୀ ଉପରେ ଚାରିଆଡେ ଛିଞ୍ଚିବ। ପୁଣି ସେ ସେହି ହୋମବଳିର ଚର୍ମ କାଢି ତାହା ଖଣ୍ଡ ଖଣ୍ଡ କରିବ। ଅନନ୍ତର ହାରଣ ଯାଜକର ପୁତ୍ରଗଣ ସେହି ବେଦୀ ଉପରେ ଅଗ୍ନି ରଖିବେ ଓ ଅଗ୍ନି ଉପରେ କାଷ୍ଠ ସଜାଇବେ। ପୁଣି ହାରଣର ପୁତ୍ର ଯାଜକମାନେ ବେଦୀ ଉପରିସ୍ଥ ଅଗ୍ନି ଓ କାଷ୍ଠ ଉପରେ ସେହି ଖଣ୍ଡ ସଖଳ ଓ ମସ୍ତକ ମେଦ ରଖିବେ। ମାତ୍ର ସେ ତାହାର ଅସ୍ତ୍ର ଓ ପଦ ଜଳରେ ଦଗ୍ଧ କରିବେ। ତହୁଁ ଯାଜକ ବେଦୀ ଉପରେ ତାହା ସବୁ ଦଗ୍ଧ କରିବ। ତାହା ହୋମବଳି ଅର୍ଥାତ୍ ତୃଷ୍ଟିଜନକ ଅଗ୍ରାହ୍ଣତେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ହେବ। ଆଉ ଯେବେ ସେ ମେଷ କି ଚାଗ ଫଳର ହୋମବଳି ଉତ୍ସର୍ଗ କରେ, ତେବେ ନିଖୁନ୍ତ ପଶୁ ଘେନି ବେଦୀ ପାର୍ଶ୍ୱରେ ଉତ୍ତର ଦିଗରେ ସଦାପ୍ରଭୁଙ୍କ ସମ୍ମୁଖରେ ତାହା ବଧ କରିବ। ତହୁଁ ହାରଣର ପୁତ୍ର ଯାଜକଗଣ ବେଦୀ ଉପରେ ଚାରିଆଡେ ତାହାର ରକ୍ତ ଛିଞ୍ଚିବେ। ଆଉ ସେ ତାହାର ମସ୍ତକ ମେଦ ସହିତ ତାକୁ ଖଣ୍ଡ ଖଣ୍ଡ କରିବ। ତହିଁରେ ଯାଜକ ବେଦୀ ଉପରିସ୍ଥ ଅଗ୍ନି ଓ କାଷ୍ଠ ଉପରେ ତାହା ସଜାଇ ରଖିବ। ମାତ୍ର ସେ ତାହାର ଅସ୍ତ୍ର ଓ ପଦ ଜଳରେ ଦଗ୍ଧ କରିବ। ତହୁଁ ଯାଜକ ସେ ସମସ୍ତ ଉତ୍ସର୍ଗ କରି ବେଦୀ ଉପରେ ଦଗ୍ଧ କରିବ। ତାହା ହୋମବଳି ଅର୍ଥାତ୍ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତୃଷ୍ଟିଜନକ ଅଗ୍ରାହ୍ଣତେ ଅଗ୍ନିକୃତ ହେବ। ଏତିକି ଆମେ ଯେତେବେଳେ ବାଇବଲରୁ ପଢିବା ପାଇଁ ଆରମ୍ଭ କରିବା, ମାରେ ଯୋଉଟା ବାଇବଲ ପଢବା ତାକେ ଆରମ୍ଭ କିନ ବାଇବଲରେ ଆମେ ସେଠି ବଡି ବିଷୟକୁ ଦେଖିପାରିବା। ମାରେ ବଳି ବିଷୟ ଅଛି କିଲାଡ଼ିନ ଆମେ ବଡି ବିଷୟ ଦେଖିବା ହେଲେ ଏଠି ଆମେ ଯୋଉ ଲେବ୍ୟ ପୁସ୍ତକ ପଢୁଛୁ, ମାର ଯଦି ବଳି ବିଷୟ ଅଛି କିନ ଚାହିଁବା ଆମର ଲେବ୍ୟ ପୁସ୍ତକ ପଢବା ହେନ। ଲେବ୍ୟ ପୁସ୍ତକ 1 ପର୍ବରେ ସେଠି ହୋମ ବଡି ବିଷୟରେ ଲେଖା ହେଇଛି। ଲେବ୍ୟ ପୁସ୍ତକ ହୋମ ବଳି ବିଷୟ ଲେଖିକି ଅନେକ ଲୋକମାନେ ସେଠି ଚିନ୍ତା କରନ୍ତି, ଏ ହୋମ ବଡି କଣ? ଏବେ ଜଣ ଲୋକ ଚିନ୍ତା କିନୁ କି ହୋମ ବଳି ଏନ୍ଦେ ଏ ହୋମ ବଡି କାହିଁକି ଦିଆଯାଏ? ଏ ହୋମ ବଳି ନା ତ ଲୋକମାନଙ୍କ ପାଖରେ ବି ଆନ୍ସର ନାହିଁ। ସେମାନଙ୍କ ପାଖରେ ଲୋକ ତାଣେ ଏଇ ପ୍ରଶ୍ନ ଉତ୍ତର ହେଲେ କି ହୋମ ବଡି କାହିଁକି ଦିଆଯାଏ। ଏ ହୋମ ବଳି ଏନା ତ ଆଉ ଆମେ ଅନେକ ଗୁଡେ ବଡି ବି ଅଛି, ଅନେକ ପ୍ରକାର ବଳି ଯାକ ସେ ବଡି ବିଷୟରେ ଅନେକ ଚର୍ଚ୍ଚରେ ଏପର୍ଯ୍ୟନ୍ତ ସେଠି ଅନେକ ସୁସମାଚାର ପ୍ରଚାର କରନ୍ତି ନାହିଁ। ବେଶୀ ଗୁଡେ ଚର୍ଚ୍ଚ ମାନେ ଚର୍ଚ୍ଚ ଏଇ ବିଷୟ ପ୍ରଚାର କି আহিଲେ, କାହିଁକି ନା ଆମେ ସାନ ବେଳେ ଦେଖିବା ପାରମ୍ପରିକ କରେ। ସାନ ବେଳେ ଚର୍ଚ୍ଚ ଯାଉଥିବା ସମୟରେ ବି ମୁଁ କେବେ ଶୁଣି ନାହିଁ ମୁଁ ଏ ବଡି ବିଷୟରେ ପ୍ରଚାର କରିବାଟା। ನಾನು ಉಣಪುಟಟೆ ಚೋರ್ತಾ ಕಾಜಿ ಮಾತ್ರ ಈ ಬೋಳಿ ವಿಷಯ ಪ್ರಚಾರ ಕಿನ ದಿನ ಎಚ್ಚಾ ವ್ಯಂಜನ କିନ୍ତୁ ଆମେ ଲେବ୍ୟ ପୁସ୍ତକ 1 ପର୍ବରେ ଦେଖିବା ପାରମ୍ପରିକ କରିବା। କିନ୍ତୁ ମାର ଲେବ୍ୟ ପୁସ୍ତକ 1 ପର୍ବ ଅଛିନିକିଲି ମାଟିନ ସେଠି ବଳିଦାନ ବିଷୟରେ ଲେଖା ହେଇଛି। ବୋଳି ହିନି ବିଷୟ ଲେଖି ଏକ୍ଚୁଆଲି ଆମେ ଅଧିକରୁ ଅଧିକ ଚିନ୍ତା କରିବାର ଆରମ୍ଭ କରିବା, ମାର ଅଧିକ ଚିନ୍ତା କଲି ମାଟି ବଳିଦାନ କାହିଁକି ଦିଆଯାଏ। ଏ ବଳିଦାନ ଏନା ହେଲେ ଏ ବଳିଦାନ କାହିଁକି ଦିଆଯାଏ ଈଶ୍ୱରଙ୍କୁ, ସେ ବିଷୟକୁ ଆମେ ଦେଖିପାରିବା। ଏ ବଳିଦାନ ଏନା থেকে ମହାପ୍ରଭୁ କହିଲେ ଏ ବିଷୟ ମାରସିନି କି ଏଠି ଆମେ ହୋମ ବଡି ବିଷୟରେ ଆମେ ଦେଖିବା ଆରମ୍ଭ କରୁଛୁ। ଆମର ହୋମ ବଳି ବିଷୟରେ ଏଛିନି କି ହୋମ ବଡି ମାନେ କଣ? ହୋମ ବଳି ଚେ ନାହିଁ। ଏଠି ଆମେ ଜଣକୁ ଦେଖିବା ଆରମ୍ଭ କରିବା। ହିମା ଯଦି ମାର ରାଇ ସିନି କିନ ଜଣେ ପାପ କଲା, ମାର ପାପ କିତି ଆମେ ସେଠି ପାପାର ତକ ବଡି ଅଛି। ଏବଂ ପାପ କିତି ଜତନା ତକି ପାପାର ତକି ବଳି ମାନେ, ଆଉ ଜଣେ ଯାଜକ ପାପ କଲେ ଯାଜକ ପାଇଁ ବି ପାପାର ତକ ବଡି ଅଛି। ଯାଜକ ପାପ କିତି ଯାଜକ ତକି ପାପ ବଳି ମାନେ, କିନ୍ତୁ ଏଠି ହୋମ ବଡି ବୋଲି ଅଛି। ମତରେ ହୋମ ବଳି ଇଞ୍ଜି ମାନେ ଏ ହୋମ ବଡି କଣ ଏକ୍ଚୁଆଲି? ଏ ହୋମ ବଳି ଚେ ନାହିଁ। କିନ୍ତୁ ବାଇବଲ ଦେଖିବା ଆରମ୍ଭ କରିବା, ମାର ଯଦି ବାଇବଲ ତା ଏଚୁଡା ସିନି କିନା ଏ ହୋମ ବଡି କାହିଁକି ଦିଆଯାଏ। ଏ ହୋମ ବଳି ଏନା ତକି ଆମେ ଆଦି ପୁସ୍ତକରେ ଆମେ ଦେଖିପାରିବା। ମାର ଏ ଆଦି ପୁସ୍ତକ ତା ବିଷୟ ସିନି କିଲା ଆଡେନ ଆଦି ପୁସ୍ତକ
ଆଦି ପୁସ୍ତକରେ ଯେତେବେଳେ ଈଶ୍ୱର ଆଦମ ହବାକୁ ସୃଷ୍ଟି କଲେ महापुरे चुड़ा आदि पुस्तक आदम हवा सृष्टि की ଆଉ ସୃଷ୍ଟି କଲା ପରେ ସେଠି ଶୈତାନ ଦ୍ୱାରା ସେମାନେ ପ୍ରବଞ୍ଚିତ ହେଲେ बड़ा भाषिका सृष्टि की भी आती जो शैतान ठोको की ଆଉ आतो ଯୋଉ ଫଳ କି ଈଶ୍ୱର ମନା କରିଥିଲେ ଖାଇବା ପାଇଁ हमने माराते फलो महापुरु तिंजिल तक की मना क्या चाहिए ତୁମେ ଖାଇବ ନାହିଁ एदा मैं बुतिन ଆଉ होते ଛୁଇଁବ ନାହିଁ और डिगो तेरे କିନ୍ତୁ ସେ ଖାଇବ ନାହିଁ ବୋଲି କହିଥିଲେ ପରମେଶ୍ୱର एदा तिना आदि जो महापुर वैसा चाहिए ସେ ଫଳକୁ ଯୋଉମାନେ ଯେତେବେଳେ ଖାଇଲା ପରେ ए फलो भाषिका चुड़ा तिच्चु ସେଠି ପାପ ପ୍ରବେଶ କଲା एमा पापो होटे ଏ ପାପ ପ୍ରବେଶ କରିବା ଦ୍ୱାରା ए पापो होटे पाई तके ଏ ବଳିଦାନକୁ ଆରମ୍ଭ ହେଲା ଯାହା ଦ୍ୱାରା କି ଏ ବଳିଦାନ ଦେଇକି ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ये बोली ए दिनाटे आरंभ आते कि बोली हिति जो मारन की महापुर तना हजलाडे न କିନ୍ତୁ ଆମେ ଏଠି ଚାରି ପ୍ରକାର ବଳିଦାନ ଦେଖିପାରିବା मारे बास चार प्रकार ते बोली विषय से निकलाडे न ଆମେ ଲେବି ପୁସ୍ତକ ଏକ ପର୍ବରେ ହୋମ ବଳି ନିୟମ ବିଷୟ ଲେଖା ହେଇଛି लेबी पुस्तक एक पर्वत हम बोली विषय लेखि क्यों हाना ଆଉ ଦୁଇ ପର୍ବରେ ବକ୍ଷ ନୈବେଦ୍ୟର ବଳି ବିଷୟ ଲେଖା ହେଇଛି दुई पर्वत भक्य नैवेद्य विषय ଆଉ लेखि ତିନି ପର୍ବରେ ମଙ୍ଗଳତକ ବଳି ବିଷୟ ଲେଖା ହେଇଛି तीन पर्वत मंगल बोली विषय लेखि क्यों हाना ଆଉ ଚାରି ପର୍ବରେ ପାପରତକ ବଳି ଲେଖା ହେଇଛି और चार पर्वत पाप बोली विषय लेखि क्यों ଆମେ ଚାରି ପ୍ରକାର ବଳିଦାନ ଆମେ ଯେତେବେଳେ ଦେଖିପାରିବା मारे बा चार प्रकार ते बोली विषय से निकलाडे ଏ न ବଳିଦାନ କାହିଁକି ଦିଆଯାଏ actually? ये बोली है ना तक हे क्या हाना ଏ ବଳିଦାନ ଦ୍ୱାରା ଈଶ୍ୱରଙ୍କର କଣ ସନ୍ତୁଷ୍ଟ ଅଛି କି ये बोली हिन हिते पाई तक महापुर है ना संतुष्ट नहीं ଯେତେବେଳେ ଆଦମ ହବା ଯେତେବେଳେ ପାପ କଲା ପରେ आदम हो बाच गोटा पाप कितु ଆଉ ସେଇ ସମୟଟାର ମନୁଷ୍ୟ ହୃଦୟରେ ଯେତେବେଳେ ପାପ ପ୍ରବେଶ କଲା ए समय मनुष्य हृदय भितर गोटा पाप होटे ଆଉ ସେହି ସମୟଟାରେ ଈଶ୍ୱର ଗୋଟେ ନିୟମ ରଖିଛନ୍ତି ଯାହା ଦ୍ୱାରା କି ସେମାନେ ସେ ନିୟମ ଦେଇକି ଈଶ୍ୱରଙ୍କ ନିକଟକୁ ଯାଇପାରିବେ और महापुर नियम इटा नहीं कि ए नियम अनुसार गोटा बोली हिप्या ने उसका महापुर तना हाजिलाडे କିନ୍ତୁ ଯୋଉ ହୋମ ବଳି ଅଛି हमने हम बोली ଏ माने ହୋମ ବଳି ବି କେବେ ବି ସେଠି ଜଣେ ମନୁଷ୍ୟ ପାପରୁ ଉଦ୍ଧାର ନ ପାଇକି କେବେ ବି ସେଠି ହୋମ ବଳି ଦେଇପାରିବ ନାହିଁ इमा हम बोली जो दिसनी कि नोचे पापट उदार आना हमने गिटे लोक जका हम बोली ही लाडो ଜଣେ ମନୁଷ୍ୟ ଯେତେବେଳେ ପାପରୁ ଉଦ୍ଧାର ପାଇବ ଆଉ ସେଇ ସମୟଟାରେ ହିଁ ସେ ହୋମ ବଳିକୁ ଦେଇପାରିବ र आए गोटा पापट गेल्पे आने से ए समय एदे एवा से हम बोली ही लाडने से କାହିଁକି ଆମେ ଯେତେବେଳେ ଦେଖିବା ପ୍ରାରମ୍ଭ କରିବା मारो दिसनी कि नोचे ଜିସା ପୁସ୍ତକ 59 ରେ ଦେଖିବା जिसा पुस्तक 59 ରେ ଦେଖିବା 59 पद तसनी कि न କଣ ଲେଖା ହେଇଛି ସେଠି एमा एना एना लिखि क्यों हाने ଟିକେ ଦେଖିବା मारो अल्प सिनी कि न ଏକ ପଦ ଦୁଇ ପଦ एक पद और दुई पद ଦେଖ ସଦାପ୍ରଭୁଙ୍କ ହସ୍ତ ଛୋଟ ହୋଇ ଯାଇ ନାହିଁ सिनी की दो महापुर ते कसका उना हालु ଯେ ତାହା ପରିତାଣ କରି ନ ପାରେ एवं मिंगे पापट गेल्पे के लाडो କିଏ ବା ତାହାଙ୍କ କର୍ଣ୍ଣ ବାରି ହୋଇ ନାହିଁ कि महापुर ते क्रियो वेंजिलाडो सी जे ଯେ ତାହା ଶୁଣି ନ ପାରେ एवा से वेंजिलाडो सी ମାତ୍ର ତୁମାନଙ୍କର ଅପରାଧ ସବୁ मात्र मी सब अपराध ତୁମାନଙ୍କର मी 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 दे ओडे ତୁମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଗୋଟେ ଅଛି मी ओडे महापुर भितरे अलगा क्या ତୁମାନଙ୍କର ପାପ ସବୁ मी सब पाप ତୁମାନଙ୍କର ତାହାଙ୍କ ମୁଖ ଲୁଚାଇ ଅଛି मी महापुर तांटे मी मुंबु रुक आशा ने ଏଥିପାଇଁ ସେ ଶୁଣିବେ ନାହିଁ इदा तक महापुर ତ वेलो सी ଆମେ ଏଠି ଏକ୍ଜାକ୍ଟଲି ଦେଖିପାରିବା तो मारो बा जे कि सिनी की ତ लाडो ଏ ହୋମ ବଳି ଦେବା ପୂର୍ବରୁ ପ୍ରଥମ ଜିନିଷ ହଉଛି हम बोले हि आनो के मूलति विषय है ଜଣେ ମଣିଷ ପାପରୁ ଉଦ୍ଧାର ପାଇବା ଆବଶ୍ୟକ और पापटे गेल्पे आने ଆଉ दरकार ପାପରୁ ଉଦ୍ଧାର ପାଇଲା ପରେ ହିଁ ଏ ହୋମ ବଳିକୁ ଦେଇପାରିବ पापटे गेल्पे आते जो दे हम बोले हि लाडने से କାହିଁକି एना तकी ଆମେ ଯଦି ଏକ୍ଜାକ୍ଟଲି ଦେଖିବା ପ୍ରାରମ୍ଭ କରିବା मारो दिसनी की नोचे ଏ ପାପ ଆଉ ଅପରାଧ ये पाप ओडे अपराध ଈଶ୍ୱରଙ୍କ ମଧ୍ୟରୁ ମନୁଷ୍ୟ ଈଶ୍ୱରଙ୍କୁ ଆଉ ମନୁଷ୍ୟକୁ ये महापुर ओडे मानसी ବିଚ୍ଛେଦ ଗୋଟେ ଅଛି हेको क्या आसान है ଆଉ ବିଚ୍ଛେଦ ଗୋଟେ ହେଇଥିବା ଯୋଗୁ ए हेको की भी क्या नहीं पाए ताकि ସେମାନେ କେବେ ବି ସେଠି ଈଶ୍ୱରଙ୍କ ନିକଟକୁ ହେଇପାରିବେ ନାହିଁ ए अलगा जा नहीं पाए ताकि जे महापुर एचान जका मानसी एको है लाडो ଆଉ ଜଣେ ମନୁଷ୍ୟ ସଂଯୁକ୍ତ ନ ହେଇକି ଈଶ୍ୱରଙ୍କୁ କେବେ ଦେଇପାରିବ ନାହିଁ महापुर महापुर ए मानसी संयुक्त आने चाहे के हम बोले हि लाडो ସେଟା ପାଇଁ ପ୍ରଥମ ଜିନିଷ ହଉଛି ସେ ଈଶ୍ୱରଙ୍କ ସହିତ ଏକ ହେଲା ପରେ एदा तक एबा प्रथम एदानु महापुर एको आते जो ଆଉ ଯେତେବେଳେ ଈଶ୍ୱରଙ୍କୁ ଯାହା କିଛି ଦେବା ପ୍ରାରମ୍ଭ କରିବ एबा एना जका महापुर हि ଆଉ ସେଇ ସମୟରେ ଈଶ୍ୱର ଗ୍ରହଣ କରିବା ପ୍ରାରମ୍ଭ କରିବେ ए समय महापुर तना सब विषय ग्रहण किने କିନ୍ତୁ ଜଣେ ମନୁଷ୍ୟ ଈଶ୍ୱରଙ୍କ ନିକଟକୁ ନ ହେଇକି ଯଦି महापुर ए संयुक्त आना କେବେ ଈଶ୍ୱରଙ୍କୁ ଦେଲେ ବି ସେ କେବେ ଗ୍ରହଣ କରିପାରିବେ ନାହିଁ ए हमने विषय जका महापुर हिने सिचे महापुर एचान जका ग्रहण के ओसे ଆମେ ଉଦାହରଣ ସ୍ୱରୂପ उदाहरण स्वरूप ଆପଣ ମାନେ ଗୋଟେ ମନେକର ଗୋଟେ ହୋଟେଲ କୁ ଯାଇଛନ୍ତି मन कि तुम बोर होटल था जांजरो ଆପଣ ମାନେ ହୋଟେଲ ଯିବା ସମୟରେ ଜଣେ ବ୍ୟକ୍ତି ଆପଣଙ୍କୁ ଦେଖା କଲା होटल था जाने समय तार मिंगरो आसे
ତଞ୍ଜା ଏତେସି ଆଉ ଦେଖା କଲା ପରେ ସେ ଯାହା ତମ ସହିତ କଥା ହେବା ପାଇଁ ଚାହୁଁଛି ଏବାଇ ଦେଖା ମିଙ୍ଗେ ତଞ୍ଜା ଏତେ ଜମି ବେନା ଦେଖା ବଡ କଥାବାର୍ତ୍ତା ହିଁ ଆଉ ହୋଟେଲ ରେ ସେ କିଣିଦେବା ପାଇଁ ଚାହୁଁଛି ମିଙ୍ଗେ ହୋଟେଲ ତି ବିଷ କୋଡା ହି ତାକି ଚାକି ଆପଣ ସତରେ କଣ ରାଜି ହେବେ କି ସେଟା ଖାଇବା ପାଇଁ? ମି ବେନା ସମୟ ତମେ ବୋ ମନ କିଦିର କେ ବେନା କୋଡା ହି ହିଆ ନିଆ दा तिंजिल ताकि ସତରେ ଗ୍ରହଣ କରିବା ପାଇଁ ରାଜି ହେବେ କି? ମି ବୋ ସତେ दा तिंजिल ताकि ରାଜ୍ୟ ଦିରୁ କି ଆପଣ ମାନେ ପ୍ରଥମ ଜିନିଷ ଗୋଟେ ବିଷୟ ଚିନ୍ତା କରିବା ଆରମ୍ଭ କରିବେ ମି ବୋ रो ବିଷୟ ସମୟ ତା ଚିନ୍ତା କଲେ ମାକେ ଦିରୁ ଏ ମଣିଷକୁ ତ ମୁଁ ଜାଣିନି ଇବା ତ ନାନ ପୁଞ୍ଜାଲ ମେ ବି ଇଏ କଣ ଉଦ୍ଦେଶ୍ୟ ଅଛି ତା ପାଇଁ କିଣି ଦେଉଛି ଇବା ଆମନେ ଉଦ୍ଦେଶ୍ୟ ଓହାନା ନଙ୍ଗେ କୋଡା ହି ତାକି ଚାକି କିନ୍ତୁ ଯାହା ଯଦି ସେ କିଣି ଦଉଛି ତାହା ଯଦି ମୁଁ କଣ କରିବି ଗ୍ରହଣ କରିବି ଏବା ଏନା ଜାଗା କୋଡା ହି ଯଦି ନା କୋଡା ହି ଜାନି ଏଦା ଯଦି ନାନ ଗ୍ରହଣ କିଞ୍ଚେ ମେ ବି ସେଠି ବିଷ ଥାଇପାରେ ଏବା ବିሳ ଜାକା ମଞ୍ଜାଡ ଇନେ ବିଷ ସେଠି ମିଶେଇକି ହେଇଥାଇପାରେ ଏବା नंगे हमने विषय को डहने बिसा जका अंडाड़ो इने ଆଉ ସେଇ ବିଷୟକୁ ଚିନ୍ତା କରିକି ए विषय में चिंता कहना ଆପଣ କେବେ ବି ଅଜଣା ଲୋକଙ୍କଠୁ କେବେ ସେ ବିଷୟକୁ ଗ୍ରହଣ କରିପାରିବେ ନାହିଁ मिबो एला के पुना थी लोकु तांटे मिबो एचा जका ग्रहण किलाडो ସେୟା ପାଇଁ ଆମେ ଯେତେବେଳେ ଗ୍ରହଣ କରାଯିବା ନିମନ୍ତେ एदा के मारो एची गोटा ग्रहण की आहिल तकिंजे ଆମେ ଜଣ ସହିତ ପରିଚୟ ହେବା ଆବଶ୍ୟକ मारो एबाडे परिचय ଆଉ आनंद ଜଣଙ୍କ ବିଷୟ ଭଲ ଭାବରେ ଜାଣିଥିବା ଆବଶ୍ୟକ और एबा मारो जी की पुंजा नै मन्ने ଆଉ ଯୋଉ ମନୁଷ୍ୟ ଯଦି ଭଲ ଭାବରେ ଜାଣିଛି ଆମ ବିଷୟରେ କି ତାଙ୍କ ବିଷୟ ଆମେ ଜାଣିଛୁ ଭଲ ଭାବରେ और हमने की टाइम मांगे मारो राय विषय पुंजा न एबा मा विषय जका पुंजा नि ଆମେ ତା ସହିତ ହସ ଖୁସିରେ କଣ ହେଇପାରେ ଆମେ ସେୟାର କରିପାରିବା मारो एबाडे राहाड ए सब विषय हिप के आहिल आडनो ଆଉ ହସ ଖୁସିରେ ଆମେ ଯାହା କିଛି ଖାଇବା ଆମେ ଭଲରେ ଖାଇପାରିବୁ और एबा राहाड ए मारो एने विषय जका तिंजी राहाड तिंजी କିନ୍ତୁ ଯୋଉ ମନୁଷ୍ୟ ଆମକୁ ଜାଣି ନାହିଁ ଯୋଉ ମନୁଷ୍ୟକୁ ଆମେ ଜାଣିନୁ हमने मानसी मांगे पुंजा कि मारो एबा पुंजा लो ଆମେ ତାହାଠୁ ସେ ଯଦି ଦେଲେ ଆମେ କନସିୟସ ହବୁ ନିଜ ହୃଦୟରେ मारो मांगे एबा हमने विषय या त्या का मारो हृदय भितर एबा मारो कॉन्शियस आनो କିଏ କାହିଁକି ଦଉଛି इबा नंगे ना तक ही जानी ହେଇପାରେ କଣ ଥିବ ଏଠି इबा एंदी मनबी ने ଏମିତି ଆମେ ଚିନ୍ତା କରି ଆରମ୍ଭ କରିବା इला के मारो चिंता के माटी न ସେହିପରି ଭାବରେ एला कि ଈଶ୍ୱରଙ୍କ ନିକଟକୁ ନ ହେଇକି महापुरु संयुक्त आना ଈଶ୍ୱରଙ୍କ ନିକଟ ନ ହେଇକି ଈଶ୍ୱର କେବେ ବି ଈଶ୍ୱର ଅଜଣା ଲୋକଙ୍କୁ କେବେ ଗ୍ରହଣ କରିପାରିବେ ନାହିଁ मारो महापुर संयुक्त आना मा संयुक्त आहा लागिति लोकुतांटे महापुर अचानक का हमने विषय ग्रहण के लाडो के ओसे ସେଟା ପାଇଁ ଈଶ୍ୱର ଗୋଟେ ବିଷୟ କହିବା ପାଇଁ ଚାହାନ୍ତି एदा तक महापुर मांगे रो विषय ଜଣେ ମଣିଷ ଯେତେବେଳେ ଈଶ୍ୱର ସହିତ ଏକୀଭୂତ ହେଇଯିବ रोमान से चुड़ा महापुर एको आने से ଆଉ ଏକୀଭୂତ ହେଲା ପରେ ହିଁ ସେଠି ଈଶ୍ୱରଙ୍କ ସହିତ ଈଶ୍ୱରଙ୍କୁ ଯାହା କିଛି ଦେବ ଈଶ୍ୱରଙ୍କୁ ଯାହା କିଛି ଦେବ ଈଶ୍ୱର ଗ୍ରହଣ କରିବା ପାଇଁ ଯୋଗ୍ୟ ହେଇପାରିବେ रोमान से चुड़ा महापुर एको आने से एको आते जो मन से एना जका महापुर हिल तक इच्छा किने से ए विषय महापुर ग्रहण किने से ସେଟା ପାଇଁ ଈଶ୍ୱରଙ୍କ ସହିତ ଏକ ହେବା ନିମନ୍ତେ କଣ ଆବଶ୍ୟକ महापुर एको हिल तक एना दरकार ପ୍ରଥମ ଜିନିଷ ହଉଛି ସେଠି ଈଶ୍ୱରଙ୍କ ସହିତ ଏକ ହେବା ଆବଶ୍ୟକ ସେ ଏକ ହେବା ବିଷୟ କଣ ହେଟା प्रथम विषय मारो महापुर एको आनंद माने एको आते जो मांगे महापुर ग्रहण किने से एको आने विषय ए नाही ଆମେ ପ୍ରଥମ ଜିନିଷ ହଉଛି ସେଠି ହୋମ ବଡି ପାପାର୍ଥକ ବଡି ନେବା ଆବଶ୍ୟକ ଅଟେ प्रथम विषय मारो पापार्थक बोली हिकाना माने ପାପାର୍ଥକ ବଡି ଯେତେବେଳେ ଜଣେ ମଣିଷ ନେବା ପାଇଁ ଆରମ୍ଭ କରିବ पापार्थक बोली चुड़ा महापुर हिने से ଆଉ ପାପାର୍ଥକ ବଡିରେ ଜଣଙ୍କର ପାପକୁ ଯେତେବେଳେ କ୍ଷମା କରାଯିବ ତା ଦେଇକି पापार्थक बोली द्वारा चुड़ा आइते पाप क्षमा कि आने ଆଗରେ କେମିତି ପାପ କ୍ଷମା ହଉଥିଲା पुरातन नियम तैनि के आइते पाप क्षमा हिचे ଯେତେବେଳେ ଜଣେ ପାପୀ ଯେତେବେଳେ ବଳିଦାନ ଆଣିବ रो पापे चुड़ा रो बोली इन तचावानी ଆଉ ବଳିଦାନ ଆଣିଲା ପରେ ए बोली इन तचावाती जो ସେ ଯୋଉ ମେଷ ଆଣିଛି हमने मेंढा तचानी ସେ ମେଷରେ ନିଜର ହସ୍ତ ଦେବ मेंढाती तारू तना खसकाइटिनी ସେ ମସ୍ତକରେ ହସ୍ତ ଦେବା ପରେ मेंढाती तारू ता खसकाइटिते जो କଣ ଏହା ଆରମ୍ଭ କରିବ हेमट एना ने ସେ ପାପୀର ପାପ ମେଣ୍ଢା ଉପରେ ଯିବ पापिति पाप ए मेंढा तना हन्ने ଆଉ ପାପର ବେତନ ଯେହେତୁ ମୃତ୍ୟୁ ଅଟେ ପାପତି ବେତନ ହିନେ ବା ହାକି ସେଟା ପାଇଁ ଏ ପାପୀ ମରିବା ଜାଗାରେ କିଏ ମରିବା ଆରମ୍ଭ କରିବ ଏ ପାପେ ହାନି ଜାଗ ତାମ୍ବେ ହାଇଲି ମାଟେ କାହିଁକି ନା ମୁଁ ଜଣେ ପାପୀ ଅଛି ନାନ ଯଦି ବା ପାପେ ମାଇ ମୁଁ ଗୋଟେ ମେଣ୍ଢା ଆଣିବି ନାନର ମେଣ୍ଡା ତାଇ ଆଉ ମେଣ୍ଢା ଆଣିଲା ପରେ ମୁଁ ହସ୍ତ ନିର୍ଭର କରିବି ଏ ମେଣ୍ଡା ତାତି ଯେ ଅନାନ ଏ ମେଣ୍ଡା ଲେ ତାରୁ ମେଣ୍ଡା ତାରୁ ଅନାନ କେଇ ଉଠି ମସ୍ତକରେ ହସ୍ତ ନିର୍ଭର କଲା ପରେ ମେଣ୍ଡା ତାରୁ ଲେ କେଇ ଉଠିତି ଯେ ମୋର ପାପ କୋଉଠି ଯିବ ନା ପାପ ଆମ୍ବେ ହାନେ ସେ ମେଣ୍ଢା ଉପରେ ଯିବା ଏ ଆରମ୍ଭ ମେଣ୍ଡା କରିବ ତାଣ ହାନେ କାହିଁକି ହସ୍ତ ନିର୍ଭର କରିବା ଦ୍ୱାରା କଣ ହେଇଥାଏ ଏ କେସକାଇଟିନି ପାଇଁ ତ କେନ୍ତି ହାନେ ଆମେ ଯୋଉ ଲେବି ପୁସ୍ତକ ଦେଖିବା ଆରମ୍ଭ କରିବା ମାରେ ଦେ ଲେବି ପୁସ୍ତକ ସିନି କିନ ଲେବି ପୁସ୍ତକ 16 ପର୍ବ ଲେବି ପୁସ୍ତକ 16 ପର୍ବ 21 ପଦରେ କଣ ଲେଖା ହେଇଛି 21 ପଦ ତ ଏନା अंजलि क्यों हाने ଏମିତି ଲେଖା ହେଇଛି ପଢିବା ଆମେ इलाके लिखियो मार ପୁଣି ହାରଣ ସେହି ଜୀଅନ୍ତା ସାଗର ମସ୍ତକରେ ओडे हारण ए जीव गट्टी
मेंढा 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 तारो लो ଆପଣ ଦୁଇ ହସ୍ତରେ ନିର୍ଭର ଦେଇ रे कसका इटा ना ତାହା ଉପରେ ଇସ୍ରାଏଲ ସନ୍ତାନଗଣର ସମସ୍ତ ଅପରାଧ ଓ ସମସ୍ତ ଅଧର୍ମ सब इजराइल लोग ते सब पाप और सब अपराध ଓ ସମସ୍ତ ପାପ ସ୍ୱୀକାର କରିବ और सब पाप एबा स्वीकार किने से ଆଉ ତାହା ସବୁ और ए सब ସେହି ଚାଗର ମସ୍ତକରେ ଅର୍ପଣ କରି और ए सब पाप मेंढा तारो लो हिहाना ପ୍ରସ୍ତୁତ ଥିବା ମନୁଷ୍ୟ ହସ୍ତରେ हमने की टाइम प्रस्तुत माने मानसी ते केयुता ତାହାକୁ ପ୍ରାନ୍ତରରେ ପଠାଇ ଦେବ एबा ए हेरपाना पंडा तुने से ଏଠି ଆମେ 21 ପଦ ଦେଖିବା ପାରଣ କରିବା मारो एबा 21 पर पदता सिनी के ଏ न ପାପୀ ଏତେବେଳେ ମେଷର ମସ୍ତକରେ କଣ କର ହସ୍ତ ନିର୍ଭର ଆରମ୍ଭ କରିବ रो पापे चे उटा मेंढा तारो लो केयुटी ने से କଣ ଏହା ଆରମ୍ଭ କରିବ ତାପରେ एबा एबा एना ने ଏ ପାପୀର ପାପ ମେଣ୍ଢା ଉପରେ ଯିବା ଆରମ୍ଭ ए କରିବ पापी ते पाप मेंढा तारो लो ଆଉ हने ମେଣ୍ଢା ଉପରେ ଗଲା ପରେ ए मेंढा तना हची जो ସେ ମେଣ୍ଢା କଣ ହେଇଯିବ ସେଠି ପାପୀ ଏହା ଆରମ୍ଭ କରେ ए मेंढा एना हेले माटे ने दि पापी हातुने ଆଗରେ କିଏ ଥିଲା ପାପୀ पापी नो के अंबे माचे ମେଣ୍ଢା ନଥିଲା मेंढा पापी हिलाते ଆଉ ମେଣ୍ଢା ନଥିବା ଯୋଗୁ ମନୁଷ୍ୟ ପାପୀ ହେଇକି ଥିଲା ए मेंढा पापी हिला नो के मानसी पापी ଆଉ माचे ମନୁଷ୍ୟ ଯେତେବେଳେ ପାପୀ ହେଇକି ତା ସମୟରେ ସେ ମନୁଷ୍ୟ ମସ୍ତକର ହସ୍ତ ନିର୍ଭର ଦେବା ଦ୍ୱାରା ए मानसी चुड़ा पापी हाना माचे ए मेंढा तारो लो केयुटी ते जो ମେଣ୍ଢା ଉପରେ ମନୁଷ୍ୟର ପାପ ଯାଉଛି ए मेंढा ताना मानसी ती पाप हजी ଏହାର ଅର୍ଥ ମନୁଷ୍ୟ ଯେତେବେଳେ ହସ୍ତ ନିର୍ଭର ଦଉଛି इदन अर्थ मानसी चुड़ा मेंढा तारो लो केयुटी ने से ଏ ହସ୍ତ ନିର୍ଭର ଅର୍ଥ ହଉଛି ପାପକୁ ସେଠି କଣ କରିବାଟା ସ୍ଥାନାନ୍ତରିତ କରିବାଟା ಈ ಮೇಂಡ ತಾರೋಲು ಇಲಾಖೆ ಕೈ ಇಟ್ಟಿನಿ ಅರ್ಥ ಆಯ್ನೆ ಮಾ ತನ ಮಂದಾನಿ ಪಾಪ ಮೇಂಡ ತನ ಹಲ್ಬಿಕಿ ಆಹಿನೆ ଆଉ ସେହି ସମୟଟାରେ ସେଠି ମେଣ୍ଢା କଣ କରିବା ଆରମ୍ଭ କରେ ସେଠି ପାପ ନିମନ୍ତେ ସେଠି ଯୋଗ୍ୟ ହେବା ଆରମ୍ଭ କରେ ଯୋଉଟା କି ମରିବା ପାଇଁ ଏ ସମୋଟ ଏ ಮೇಂಡ ಏನಾಗಿನೆ ଏ ಪಾಪ ತಾಕಿ ಜೆ ಮೇಂಡ ಹಾಯಿಲ್ ತಾಕಿ ಜಗ್ಯ ಆನೆ କିନ୍ତୁ ଯେ ପର୍ଯ୍ୟନ୍ତ ମେଣ୍ଢା ଉପରେ ସେଠି ମସ୍ତକରେ ହସ୍ତ ନିର୍ଭର କରାଯାଏ ନାହିଁ हमने समय पता का मा कयो मेंढा तारोलो इटालो ସେଠି କେବେ ବି ସେ ମେଣ୍ଢା କଣ ହବ ନା କେବେ ବି ସେଠି ମରିବ ନାହିଁ ଏ मेंढा अचानक का हाइल ଆଉ जोग्य ମରିବା ପାଇଁ ସେଠି ଯୋଗ୍ୟ ହେଇପାରିବ ନାହିଁ हाइल तक ये दे अचानक जोग्य କାହିଁକି ଯୋଗ୍ୟ ହେଇପାରିବ ନାହିଁ एना तक जोग्य କାହିଁକି ନା ସେ ପାପୀ ହେଇନାହିଁ एना तक जे मेंढा पाप या हाल है ଆଉ ପାପର ବେତନ ଯେହେତୁ ମୃତ୍ୟୁ ଅଟେ ପାପୀ ହେଲା ପରେ ହିଁ ଯିଏ ହଉ ନା କାହିଁକି ମରିବ ए पाप ते वेतन है मृत्यु एना तक पाप आती जे ओदे हमने भी सोजा का ଯଦି ମନୁଷ୍ୟ ହୃଦୟରେ ପାପ ଅଛି ମନୁଷ୍ୟ ପାପର ବେତନ ଯେହେତୁ ମୃତ୍ୟୁ ପାପ ପାଇଁ ମନୁଷ୍ୟ ମରିବ पाप ते वेतन है मृत्यु एना तक मनसी भीतर पाप वाती जो मनसी जका हाइल तक माटी ने से କିନ୍ତୁ ପାପୀ ଯେତେବେଳେ ମେଣ୍ଢାକୁ ଆଣିଲା ପରେ ଯେତେବେଳେ ତା ମସ୍ତକରେ ହସ୍ତ ନିର୍ଭର ଦେଲା ପରେ पाप एच गुडारो मेंढा तचना तन तारो के इटी ने से ସେହି ସମୟଠାରୁ ସେ ମେଣ୍ଢା ପାପ ପାଇଁ ବଳିଦାନ ହେବା ନିମନ୍ତେ ଯଜ୍ଞର କାରଣ ହଉଛି अंडे ए मेंढा एना हिने मा के पापी ते कसका मेंढा ती तारो इटी ते जो एदे पाप तक जे हाइल तक योग्य आहे କିନ୍ତୁ ଆମେ ଯଦି ମସ୍ତକରେ ହସ୍ତ ନିର୍ଭର ଦେବା ପୂର୍ବରୁ मारो ए मेंढा तारो के इटा नके ତାକୁ ବଳିଦାନ ଦେବା एदानी जदी बलिदान हिक्या ने ସେଟାକୁ ବଳିଦାନ ବୋଲି କୁହାଯାଏ ନାହିଁ ସେଟା एदानी बलिदान जे रिस्पिया है ଜଷ୍ଟ ସେଟା ବଳିଦାନ ଦିଆଯାଉଛି କିନ୍ତୁ ପାପ ପାଇଁ ବୋଲି କୁହାଯିବ ନାହିଁ यदि बलिदान हिक्या है ने मतलब यदि पाप तक जे रिस्पिया है लाडे କାହିଁକି ସେଟା ମରା ଯାଉଛି କିନ୍ତୁ ପାପ ପାଇଁ ବୋଲି କୁହାଯିବ ନାହିଁ ସେଟା यदि हाहे ने मतलब एदानी पाप तक जे रिस्पिया है लाडे ସେଟା ହଁ ଏମିତି ଆମେ ମାରୁଛୁ ଯାହା ଦ୍ୱାରା କି ଆମେ ସେଟା ଖାଇବା ପାଇଁ ଏମିତି କୁହାଯାଏ जे एदानी भाई पाइबा है ने एदानी अर्थ है ने एदानी मारो चिंदिल तक କିନ୍ତୁ ମସ୍ତକରେ ହସ୍ତ ନିର୍ଭର ଦେବା ଦ୍ୱାରା ହିଁ ଯେତେବେଳେ ପାପ ସ୍ଥାନାନ୍ତରିତ ହେଲା ପରେ मारो एच गुडा के इटी न तारो ए समोट एदे ଆଉ ଯେତେବେଳେ ତାକୁ ମରା ଯାଉଛି एदानी एच गुडा एदानी पाइबा ने ଆଉ ବଳିଦାନ ଦିଆଯାଉଛି बोली हिक्या है ने ଆଉ ସେହି ସମୟଟାରେ ସେଠି ପାପ ନିମନ୍ତେ ଯଜ୍ଞର କାରଣ ହଉଛି ए समोटे यदि पाप तक जे हाइल तक योग्य है ने ସେଟା ପାଇଁ ଆମେ ଏକ୍ଜାକ୍ଟଲି ଦେଖିବା ପାରଣ କରିବା एदा तक मारो एच गुडा सिनी की नजी ଯୋଉଟା ଲେବ୍ୟ ପୁସ୍ତକ ଆମେ ଦେଖିଲୁ लेबी पुस्तक ଏ ହସ୍ତ ନିର୍ଭର କାହିଁକି ଦିଆଯାଏ ए कसका एना तक इटका ଅନେକ ଲୋକମାନେ ସେଠି ଜାଣିନାହାନ୍ତି ଏ ହସ୍ତ ନିର୍ଭର କାହିଁକି ଦିଆଯାଏ एमा बेस जना लोग पुंजालु एना तक इलाके के इटका है ଅନେକ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଅଛି ପାପ କେମିତି ସ୍ଥାନାନ୍ତରିତ ହୁଏ ने पता का एमा बेस जना लोग हृदय भीतर द्वंद्व माने संदेह माने पाप एनिकी स्थानांतरित ଅନେକ ଲୋକମାନେ ଚିନ୍ତା କରୁଛନ୍ତି ଆମେ ପାପ କେମିତି ଯୀଶୁଙ୍କ ଉପରେ ଦେବା एमा बेस जना लोग चिंता किनो मा सब पाप एनिकी जिसु हिनो ଆମେ ଏବେ ତ ବଳିଦାନ ଦେବାର ନିୟମ ନାହିଁ ने तो बलिदान हिनी नियम हिले ଏ ବଳିଦାନ ଦେବାର ଯେହେତୁ ନିୟମ ନାହିଁ ଆମେ କେମିତି ଏବେ ପାପ ପାଇଁ ଯୀଶୁଙ୍କୁ ଦେବା କି ମେଷକୁ ଦେବା ने पाप तक बलि हिनी नियम हिले एदा तक मारो ने पाप जिसु हिनो कि मेंढा हिनो ହେଲେ ଲୋକମାନଙ୍କ ପାଖରେ ଏବେ କଣ ଅଛି ଅନେକ ଲୋକଙ୍କ ପାଖରେ ସେଠି ଦ୍ୱନ୍ଦ୍ୱ ଅଛି ने पता का एमा बेस जना लोग तना इलाते संदेह माने ସେଠି ଅନେକ ଲୋକମାନେ ଦ୍ୱନ୍ଦ୍ୱରେ ବଞ୍ଚୁଛନ୍ତି इलाते संदेह हाना बेस जना लोग निर्दयनो ଏବେ ଆମେ କେମିତି ଆମେ ଏବେ ପାପୀ ଅଛୁ
ନା ଏବେ ଆମେ ପାପରୁ ମୁକ୍ତ ହେଇଛୁ। ne maro papi hana mano na mambu maro ne papot e mukta hano କାହିଁକି ସେମିତି ଲୋକମାନଙ୍କ ପାଖରେ ଦ୍ୱନ୍ଦ ଅଛି? hena tekilati dondo lokku tan mano କାହିଁକି ନା ସେମାନେ କେବେ ବି ଦେଖି ନାହାନ୍ତି ହସ୍ତ ନିର୍ଭର କରିବା ଦ୍ୱାରା ଜଣଙ୍କର ପାପ ସ୍ଥାନାନ୍ତରିତ ହେବ। evasika chanja ka sinikalu kaska itini paita ki jero aite papo eba hanne inji ଯୋଉଟା ଆମେ ଲେବି ପୁସ୍ତକ 16:21 ଦେଖିଲୁ। maro lebi pustako 16 पर्वत 21 pud sinikito କଣ ଦେଖି ପାରିଲୁ? maro bana sinikito ପୁଣି ହାରଣ ସେହି ଜିଅନ୍ତା ଚାଗର ମସ୍ତକରେ ଆପଣ ଦୁଇ ହସ୍ତର ନିର୍ଭର ଦେଇ harone chuda nidane most nidane goriti tarul kayutinesi କେତେ ହସ୍ତ ଦେଉଛନ୍ତି? ambia kayutinesi କେତେଟା ହସ୍ତ ଦେଉଛନ୍ତି? etro goda kaska itinesi ଗୋଟେ ହସ୍ତ ନାହିଁ, ro kayu e ଦୁଇ ହସ୍ତ ଦେଉଛନ୍ତି। re kaska କୋଉଠି ଦେଉଛନ୍ତି? ambia itinesi ମେଷ ଉପରେ। menda ଯୋଉ ମେଷ କି ପାପ ପାଇଁ ମରିବ amni menda ki papo taki je hane ସେହି ଉପରେ ଦୁଇ ହସ୍ତ ଯେତେବେଳେ ଦେଉଛନ୍ତି e menda tarul chuda re kaska itinesi ଆଉ ଦେଲା ପରେ କଣ ହଉଛି? kaska ititi jo na hine ଇସ୍ରାଏଲ ସନ୍ତାନଗଣର ସମସ୍ତ ଅପରାଧ ଓ ସମସ୍ତ ଅଧର୍ମ ଓ ସମସ୍ତ ପାପ ସ୍ୱୀକାର କରିବ। ode ba kayu ititi jo na hane tan israel te sobo papo sobo operad ode sobo odharma ode sobo papo ema स्वीकार kinesi ଆଉ ତାହା ସବୁ ସେହି ଚାଗର ମସ୍ତକରେ ଅର୍ପଣ କରି ode e sobo papo menda tarul sobo herpana ଆମେ ଏଠି ଏକ୍ଜାକ୍ଟଲି ଦେଖିପାରିବା to imba maro ji ki sinikino ପାପ ଅପରାଧ papo operado ଅଧର୍ମ ode odharma କଣ କରିବ? eba ena kini ଜଣେ ମନୁଷ୍ୟ ଯେତେବେଳେ ସେ ଯାଜକ କଣ କରିବ? ମସ୍ତକରେ ଯେତେବେଳେ ମସ୍ତକରେ ହସ୍ତ ନିର୍ଭର କରିବ ଯୋଉଟା tarul kaska itinesi ଆଉ ତା ଦେଇକି ସେ ପାପ କଣ ହେବ? ସେ ମସ୍ତକରେ ଯିବ, ତା ମେଣ୍ଢା ଉପରେ ଯିବ। ela kini pai ta kinje tana sobo papo menda tarul hane ସେଟା ପାଇଁ ପାପ ଅଧର୍ମ e papo ode odharma ଆଉ ଅପରାଧ ode operado ବହନ କରିବାଟା deko hil ta kinje ମନୁଷ୍ୟ ବହନ କରିବାଟା ମନୁଷ୍ୟର ନାହିଁ, deko nande mansia କି ଅର୍ପଣ କରିବାଟା ମନୁଷ୍ୟର ନାହିଁ। ki papo herpinande edi mansia କାହାର କାମ? mansia ti kama ଏଠି amro ଆମେ kama ଏକ୍ଜାକ୍ଟଲି ଦେଖିବା ଏଠି ଯାଜକର କାମ ଏଠି। e kama jajak wade ହେଲେ ଯାଜକର କାମ ଯେହେତୁ ସମସ୍ତ ଇସ୍ରାଏଲ ଲୋକମାନଙ୍କର ପାପ ଅପରାଧ ଅଧର୍ମ ସେଠି ଅର୍ପଣ କରିବାଟା e jajakuti kama hene israel lokuti sobu papo operado ode odharma ema herpinande ହେଲେ ଆମେ ଏକ୍ଜାକ୍ଟଲି ଦେଖିପାରିବା ଏବେ ଆମର ପାପକୁ କିଏ ସେଠି ଅର୍ପଣ କରିବେ? ne maru sinikino ma sobu papo ema ambe herpine ହେଲେ ଆମେ ଏବେ ଏକ୍ଜାକ୍ଟଲି ଦେଖିପାରିବା ନିଜ ହୃଦୟରେ ଏବେ ପାପ ଅଛି ନା ପାପରୁ ମୁକ୍ତ ହେଇଛୁ? ne ma hruday vitre maru jodi sinikino che mar ma tana papo manne ki mar papo te gelpa ଯଦି ଆମେ ପାପରୁ ମୁକ୍ତ ହେଇଛୁ jodi mar papo te gelpa ହେଲେ hane କିଏ ପାପକୁ ଦେଲେ? ate ambe ma papo hite ଯଦି ପାପରୁ ଆମେ ମୁକ୍ତ ହେଇନୁ jodi mar papo te gelpa halo ହେଲେ କିଏ ଦେବା ଆବଶ୍ୟକ? ate ambe papo herpine ଲୋକମାନେ ଅନେକ ଲୋକମାନେ ଏ ବିଷୟକୁ ଜାଣି ନାହାନ୍ତି। ema bejana loko e bisho punjalo ସେଟା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଯେମିତି କି ଆମେ ପାପରୁ ମୁକ୍ତ ହେବା ପାଇଁ ଆମେ କଣ କରିବା? edan teke e loko chesta khino mar papo te gelpa hel teke ena kinai କାଲି ଆମେ ଦେଖିବା ପାରଣ କରିବା। maru chuda sinikino କାଲି ଯୋଉମାନେ ଚର୍ଚ୍ଚ ଯାଉଛନ୍ତି, ଯୋଉ ଭାଇ ଭଉଣୀ ଚର୍ଚ୍ଚ ଯାଉଛନ୍ତି, କାଲି ସେମାନେ ନାହିଁ। amne gite tai tangi sikya ma chort tahjinu kar evasika ଆମେ ସେଠି ଯୋଉମାନେ ମନ୍ଦିର ଯାଉଛନ୍ତି ସେମାନେ ଚେଷ୍ଟା କରୁଛନ୍ତି ପାପରୁ ମୁକ୍ତ ହେବା ପାଇଁ। ema mandir tahjinu loko jaga papo te mukta hel teke chesta ଆଉ khino ଯୋଉମାନେ ମୁସଲିମ ଲୋକମାନେ ସେମାନେ ଚେଷ୍ଟା କରୁଛନ୍ତି ପାପରୁ ମୁକ୍ତ ହେବା ପାଇଁ। ema muslim loko jaga ema papo te mukta hel teke chesta ବୁଦ୍ଧିଷ୍ଟ ଲୋକମାନେ ଚେଷ୍ଟା କରୁଛନ୍ତି ପାପରୁ ମୁକ୍ତ ହେବା ପାଇଁ। ema buddhist loko jaga ema papo te mukta hel teke ବ୍ରାହ୍ମଣ ଲୋକମାନେ ଚେଷ୍ଟା କରୁଛନ୍ତି ପାପରୁ ମୁକ୍ତ ହେବା ପାଇଁ। brahmana loko jaga papo te mukta ଏ hel teke ପୃଥିବୀରେ ଅନେକ ଧର୍ମ ଲୋକ ଅଛନ୍ତି ଯୋଉମାନେ କି ପାପରୁ ମୁକ୍ତ ହେବା ପାଇଁ ସେମାନେ ନିଜେ ଚେଷ୍ଟା କରୁଛନ୍ତି। ema bahut prakar dharma te loko man amne gite loko ke ma papo te gelpa hel teke mukta hel teke chesta khino କିନ୍ତୁ ପାପରୁ ମୁକ୍ତ ହେବା ପାଇଁ ମନୁଷ୍ୟ ନିଜେ ଚେଷ୍ଟା କରିବାଟା ନାହିଁ। sama papo te mukta hel teke manse ena jaga jahara kama kina dia ଆଉ ପାପକୁ ଅର୍ପଣ କରିବା ପାଇଁ ମନୁଷ୍ୟ ନିଜ ହସ୍ତରେ ନାହିଁ। papo ema herpil teke je manse jahara ke uda ya କାହାର ହସ୍ତରେ ଅଛି? e sobu bisho amre te mane ଆମେ ଭଲ ଭାବରେ ଜାଣିବା ଆବଶ୍ୟକ। e bisho amar ojiki punai mane ଏଠି କଣ ଲେଖା ହେଇଛି? ema ena je lekyo hane ଆପଣର ଦୁଇ ହସ୍ତ ନିର୍ଭର ଦେଇ jahara re keska ititi je ତାହା ଉପରେ edani le ଆମେ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। oro podo sinikino କଣ ଲେଖା ହେଇଛି ଏଠି? ema ena lekyo ତାହା hane ସବୁ e sobu ସେହି ଚାଗର ମସ୍ତକରେ ଅର୍ପଣ କରି
ଏ ମେଣ୍ଢାତି ତାର ହେରପାନା ପାପ ଅପରାଧ ଅଧର୍ମ ଏ ପାପ ଅପରାଧ ସ- ଅଧର୍ମ ସବୁକୁ ମନୁଷ୍ୟ ଯାଜକ ଏବା ସବୁ ବିଷୟ ହେରପାନା ଏବା ଯାଜକ ସେ କଣ କରିବ? ଏବା ଏନା କିନି ସେ ମସ୍ତକରେ ଅର୍ପଣ କରିବ। ଏ ତାର ଏବା ହେରପିନି ସେଟା ପାଇଁ ମନୁଷ୍ୟକୁ ସେଠି ପାପରୁ ଉଦ୍ଧାର କରିବା ପାଇଁ ମନୁଷ୍ୟର ନାହିଁ, ଏବା ଏଦା ତକି ପାପଟେ ଉଦ୍ଧାର ହେଲେ ତକି ମାନସିଆ ଏ ମନୁଷ୍ୟକୁ ପାପରୁ ଉଦ୍ଧାର କାମ ହଉଛି ଯାଜକର। ମନସି ପାପଟେ ଉଦ୍ଧାର କିନି କାମା ହେନେ ଯାଜକ ମନୁଷ୍ୟ ଯେମିତି ପାପରୁ ଉଦ୍ଧାର ପାଇବ ସେ ଯାଜକ କାମ କରିବା ଆବଶ୍ୟକ ଅଟେ। ମନସି କି ପାପଟେ ଗେଲପା ହେଲାଡନେ ସେ କାମା ଯାଜକ କିନା ଦେବନା ସେଟା ପାଇଁ ଯାଜକ ହିଁ ପାପକୁ ଅର୍ପଣ କରିପାରିବେ। ଏଦା ତକି ପାପିତେ ପାପ ଯାଜକ ଏଦା ହେରପିଲାଡନେ ସେଟା ପାଇଁ ମୁଁ ଯଦି ପାପରୁ ମୁକ୍ତ ହେବା ଆବଶ୍ୟକ, ନାନ ଯଦି ଏବା ପାପଟେ ଗେଲପା ଦେବନା ମୋ ପାଇଁ ମୁଁ କାମ କରିବାଟା ଆବଶ୍ୟକ ନାହିଁ, ନା ତକି ନାନୁ କାମ କିନି ଦରକାର ମୋ ପାଇଁ ଯାଜକ କାମ କରିବା ଆବଶ୍ୟକ ନା ଅଟେ। ତକି ଯାଜକ କାମ ମୋ କିନା ପାଇଁ ଦେବନା ଯେତେବେଳେ ଯାଜକ କାମ କରିବେ, ନା ତକି ଗୋଟେ ଯାଜକ କାମ କିନି ଯାଜକ ହିଁ କରିପାରିବେ ଯୋଉଟା କି ମୋ ପାପକୁ ସେଠି ମେଣ୍ଢା ଉପରେ ଦେବା ପାଇଁ। ଏମା ଯାଜକ ଏଦେ କାମ କିଲା ଆଡିନି ନା ପାପ ଏମା ମେଣ୍ଡା ତଣା ହେରପିଲ ତକ କାହିଁକି ମୁଁ ମୋ ପାପକୁ କେବେ ଦେଇପାରିବିନି ସେଠି, ଏନା ଦେଖି ନା ପାପ ନାନ ଏଚାಂಜಕ ମେଣ୍ଡା ହିଲାଡ କିନ୍ତୁ କିଏ ଦେଇପାରିବେ? ଆତେ ଆମ୍ବେ ହିଲାଡ ମୋ ପାପ ପାଇଁ କେବଳ ଯାଜକ ହିଁ ଦେଇପାରିବେ। ନା ପାପ ଏମା ଯାଜକ ଏଦେ ସେଟା ହିଲାଡ ପାଇଁ ମୋ ପାପ ପାଇଁ ଯେତେବେଳେ ଯାଜକ ଦେବେ, ନା ପାପ ଏଚୁଡା ଯାଜକ ହିନି ଆଉ ସେଇ ସମୟଟାରୁ ମୁଁ ମୁକ୍ତ ହେବା ପାଇଁ ଆରମ୍ଭ କରିବି। ଏ ସମୟରେ ନାନୁ ଗେଲପିଲି ମାଠି ଆଉ ଯଦି ପାପରୁ ମୁକ୍ତ ହେବି ନାହିଁ, ନା ଯଦି ପାପଟେ ଗେଲପ ଏହାର ଅର୍ଥ ଯାଜକ ସେଠି କରିପାରୁନାହାନ୍ତି, ଇଦାନ ଅର୍ଥ ଏମା ଯାଜକ କାମ କିଲା କିନ୍ତୁ ଯାଜକ କଲେ ସେଠି ପାପରୁ ଜଣେ ମଣିଷ ମୁକ୍ତ ହେବା ପାରନ୍ତି। ଏମା ଯାଜକ ଯଦି କାମ କିନେ ସିଚେ ର ମାନସି ପାପଟେ ଗେଲେଲାଡେ ଏଟା ହଉଛି ଯୋଉଟା କି ପାପରୁ ଉଦ୍ଧାର ପାଇବା ନିୟମ। ଇଦା ହେନେ ପାପଟେ ଉଦ୍ଧାର ପାରନି ଗେଲହେଲେ ନିୟମ କାହିଁକି ଆମେ ପାପରୁ ଉଦ୍ଧାର ପାଇବା ଆବଶ୍ୟକ? ଏନା ତକି ମାର ପାପଟେ ଗେଲି ନା କାହିଁକି ପାପରୁ ଜଣେ ମଣିଷ ଉଦ୍ଧାର ହେଲା ପରେ ରହେ ଗୋଟେ ପାପଟେ ଗେଲି ନେସି ଆଉ ସେଇ ସମୟଟାରୁ ମନୁଷ୍ୟ ଈଶ୍ୱର ସହିତ ଏକୀଭୂତ ହେବା ଏ ସମୟଟେ ମାନସି ମହାପୁର ଏକିଭୂତ ହେଲାଣି ଆଜି ଆମେ ଲେବ୍ୟ ପୁସ୍ତକ ପଢିଲୁ। ନିଜ ମାର ଲେବି ପୁସ୍ତକ ଆମେ ଲେବ୍ୟ ପୁସ୍ତକର ଲେବିର ଅର୍ଥ ହଉଛି ଏ ଲେବିତି ଅର୍ଥ ହେଇନା ଇଂଲିଶରେ ୟୁନାଇଟ ବୋଲି କହିବେ। ଇଂଲିଶ ଭାଷାରେ ୟୁନାଇଟ ଇଞ୍ଜି ମାନେ ଏହାର ଅର୍ଥ ହଉଛି ଆମେ ଏକୀଭୂତ ହେବାଟା। ଇଦାନ ଅର୍ଥ ମାର ଏକ ନାଇଁ ଏହାର ଅର୍ଥ ଈଶ୍ୱର ଲେବ୍ୟ ପୁସ୍ତକରେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱର ଲେଖିଛନ୍ତି ଆମେ କେମିତି ଈଶ୍ୱର ସହିତ ଏକୀଭୂତ ହେବାଟା। ଇଦାନ ଅର୍ଥ ମହାପୁର ଲେବି ପୁସ୍ତକ ଲେଖି କାହାନି କି ମାର ଏନିକି କି ମହାପୁର ଏକ ଆନ ଆଉ ଜଣେ ମଣିଷ କେମିତି ଈଶ୍ୱର ସହିତ ଏକୀଭୂତ ହେଇପାରିବ? ରୋମାଂସ ଏନିକି କି ମହାପୁର ଏକୀଭୂତ ଜଣେ ମଣିଷ କେମିତି ଈଶ୍ୱର ସହିତ ଏକ ହେଇକି ଚାଲି ପାରିବ? ରୋମାଂସ ଏନିକି କି ମହାପୁର ଏକ ଆନ ତାକିନେ ଏଠି ଲେବ୍ୟ ପୁସ୍ତକରେ ଈଶ୍ୱର ଏକ୍ଜାକ୍ଟଲି କହୁଛନ୍ତି। ଏ ଲେବି ପୁସ୍ତକ ତା ଏ ବିଷୟ ଅଛି କି ବେଶ କିନ୍ତୁ ଜଣେ ମନୁଷ୍ୟ ଚେଷ୍ଟା ଦ୍ଵାରା ଈଶ୍ୱର ସହିତ କେବେ ଏକୀଭୂତ ହେଇପାରିବ ନାହିଁ। ରୋମାଂସ ଏଚାಂಜಕ ମହାପୁର ଯାହାର ଚେଷ୍ଟାରେ ଏକୀଭୂତ ଆଇଲାଡ ଅଛି ଈଶ୍ୱର ସହିତ ଏକୀଭୂତ ହେବା ନିମନ୍ତେ କାହାର କାମ? ଏ ମହାପୁର ଏକ ହେଲ ତକି ଆମ୍ବେ କାମ କିନା ମାନେ ଏଟା ହଉଛି ଯାଜକର କାମ। ଇଦା ହେନେ ଯାଜକତେ କାମ ସେଟା ପାଇଁ ଅନେକ ଲୋକମାନେ ଚେଷ୍ଟା କରୁଛନ୍ତି ଆମେ ଈଶ୍ୱର ସହିତ ଏକୀଭୂତ ହେବା ପାଇଁ ବୋଲି, ଏଦା ଦେଖି ବେଜଣ ଲୋକ ମହାପୁର ଏକୀଭୂତ ଆଇଲ ତକି କିନ୍ତୁ ଚେଷ୍ଟା କିନୁ ଅନେକ ଲୋକମାନେ ସେଠି ଈଶ୍ୱର ସହିତ ଏକୀଭୂତ ହେଇପାରୁନାହାନ୍ତି। समय बेजण लोक ମହାପୁର ଏକ ଆଇଲାଡିଲୁ କାହିଁକି ଏକୀଭୂତ ହେଇପାରୁନାହାନ୍ତି? ଏନା ଦେଖି ଏକୀଭୂତ ଆଇଲାଡିଲୁ କାହିଁକି ନା ସେମାନେ ଭଲ ଭାବରେ ଜାଣିନାହାନ୍ତି ଆମେ କେମିତି ଈଶ୍ୱର ସହିତ ଏକୀଭୂତ ହେବା ଆବଶ୍ୟକ। ଏନା ଦେଖି ବସକା ପୁଞ୍ଜାलो ମାरो ଏନିକି ମହାପୁର ଏକୀଭୂତ ଆନ ଆମକୁ କିଏ ଏକୀଭୂତ କରିବା ଆବଶ୍ୟକ? मंगो आंबे एकीभूत किना ଆମକୁ देवाना କିଏ ଈଶ୍ୱର ସହିତ ସଂଯୁକ୍ତ କରିବା ଆବଶ୍ୟକ? मंगो आंबे महापुर संयुक्त किना କିନ୍ତୁ देवाना ଆମେ ଲେବ୍ୟ ପୁସ୍ତକ ପଢିବା ଆରମ୍ଭ କରିବା। मारे जुड़ा लेबी पुस्तक पढवाइल ଆଉ माटे ଲେବ୍ୟ ପୁସ୍ତକ ହିଁ ଆମକୁ ଈଶ୍ୱର ସହିତ ଏକୀଭୂତ ହେବା ବିଷୟରେ କହୁଛି। लेबी पुस्तक मंगे महापुर संयुक्त आने विषय विषय ଲେବିର ଅର୍ଥ ହଉଛି ଯୋଉଟା କି ଈଶ୍ୱର ସହିତ ସଂଯୁକ୍ତ ହେବା। लेबी तो अर्थ है ना महापुर संयुक्त आनो ସେଟା ପାଇଁ ଲେବି ପୁସ୍ତକରେ ଈଶ୍ୱର ସେଠି ବଳିଦାନ ଦେଇଛନ୍ତି। एना देखे महापुर लेबी पुस्तक ता बलिदान विषय ଆଉ ଈଶ୍ୱର ଯେମିତି ଆମେ ଈଶ୍ୱର ସହିତ ଏକୀଭୂତ ହେବା ପ୍ରାଞ୍ଜଳ ଭାବରେ ଈଶ୍ୱର ବାଇବଲରେ ଲେଖିଛନ୍ତି। एना देखे मारो एनिकी कि महापुर एकीभूत आनो एना देखे महापुर प्रांजल भाबरे बाइबल ता लेखि कहानी କିନ୍ତୁ ଯୋଉ ମନୁଷ୍ୟ ଜାଣି ନାହିଁ ଆମେ କେମିତି ଈଶ୍ୱର ସହିତ ଏକୀଭୂତ ହେବା ବୋଲି, हमने मन से विषय पुंजाले मारो एनिकी महापुर एकीभूत आनो जे ଆଉ ସେ ମନୁଷ୍ୟ ସବୁ ବିଷୟ ଦେଇକି ଏକୀଭୂତ ହେବା ପାଇଁ ଚାହୁଁଛି କିନ୍ତୁ କେବେ ଏକୀଭୂତ ହେଇପାରୁନାହିଁ। एवं सब विषय महापुर याना महापुर एक कहल दगे ଆଉ चाकिन କେବେ ବି मतलब ଈଶ୍ୱର आइला डेले କେବେ ବି ଈଶ୍ୱର କହିନାହାନ୍ତି ମନୁଷ୍ୟ ନିଜେ ଚେଷ୍ଟା କରିକି ଈଶ୍ୱର ସହିତ ଏକୀଭୂତ ହୁଅ। अच्छा का महापुर जका बेसान जे कि मिंबु निजे चेष्टा करना सब विषय याना महापुर एक आदमी ଆଉ ଈଶ୍ୱର ସହିତ ସଂଯୁକ୍ତ ହେବା ପାଇଁ ନିଜେ ଚେଷ୍ଟା କର, ଈଶ୍ୱର ସହିତ ସଂଯୁକ୍ତ ହୁଅ। କେବେ ବି ଈଶ୍ୱର ସେମିତି କହିନାହାନ୍ତି। महापुर का बेसान जे
ଆମେ ଏକୀଭୂତ ହେଲେ ଦେଖି ନିଜେ ଚେଷ୍ଟା କିନ୍ତୁ ଯେ କିନ୍ତୁ ଲୋକମାନେ ସେମାନେ ଚେଷ୍ଟା କରୁଥିବା ଯୋଗୁଁ ସେମାନେ ଈଶ୍ୱର ସହିତ ସଂଯୁକ୍ତ ହୋଇପାରୁନାହାନ୍ତି। ଏମାନେ ଦେଖେ ଲୋକ ଏବା ଚେଷ୍ଟା କିନି ପାଇଁ ଦେଖି ଯେ ମହାପୁର ସଂଯୁକ୍ତ ହେଲେ ଆଡି ସେୟା ପାଇଁ ଅନେକ ଲୋକମାନେ ସେମାନେ କହୁଛନ୍ତି ଆମେ ଈଶ୍ୱର ସହିତ ସଂଯୁକ୍ତ ହେଇନୁ। ଏମାନେ ଦେଖେ ବେଶ ଜଣ ଲୋକ ନେ ପତାକା ମନୁ ଆମନି ଗିଟା ବେଶୀ नु କି ମହାପୁର ଏକ ଆହାଲ ଅମି କାହିଁକି ହେଇନୁ ବୋଲି କହୁଛନ୍ତି? ଏନା ଦେଖି ଆହାଲ ଅମି ଯେ ବେଶୀ କାହିଁକି ନା ସେମାନେ ଏକ୍ଜାକ୍ଟଲି ଯୋଉଟା କି ଯାଜକକୁ ଭେଟି ନାହାନ୍ତି। एवा से कहना था कि एक बुता हलो एना था कि एवा से का ए सत्य जाजक बेटा हलो हमने गिटी जाजक महापुर एवा से का संयुक्त कि नहीं ଯୋଉ ଯାଜକ କି ଈଶ୍ୱର ସହିତ ସଂଯୁକ୍ତ କରିକି ଈଶ୍ୱର ସହିତ ବଞ୍ଚା ପାଇଁ ବନେଇବ। हमने गिटी जाजक के एवा से का महापुर संयुक्त कहना महापुर बातकिल ने जीव सिको कि नहीं ଏତିକି କରିବା। ସମସ୍ତଙ୍କୁ ନମସ୍କାର। इच्छा के व्यवस्था है सुविधान के जहरा।